ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଡାକ୍ତରଖାନା ଉପରେ ନିର୍ଭର ସମ୍ପୂର୍ଣ୍ଣ ନିର୍ବାଚନ ମଣ୍ଡଳବାସୀ ହେଲେ ମାତ୍ର 6ଟି ବେଡ୍ରେ ଚିକିତ୍ସା ଧାର୍ଯ୍ୟ ସମୟ ଗଡ଼ିଯାଇଥିଲେ ବି ଏଯାଏ ମେଟର୍ନିଟି ହସ୍ପିଟାଲର କାମ ସରୁନି ତେଣୁ ଯାହା କିଛି ହେଲେ କଟକ ନହେଲେ ଭୁବନେଶ୍ୱର ରେଫର ହେଉଛନ୍ତି ରୋଗୀ ବିଧାୟକ ଜଣେ ଡାକ୍ତର ହୋଇ ବି ସ୍ୱାସ୍ଥ୍ୟ ସେବା କ୍ଷେତ୍ରରେ ଦୀର୍ଘ ବର୍ଷ ହେବ ଅବହେଳିତ ନିଆଳିବାସୀ ଯେତେବେଳେ କଟକ ଏସ୍ଟିବିରେ ସେ ଥିଲେ ତାଙ୍କର ଯଦି କାର୍ଯ୍ୟଦକ୍ଷତା ଥାଆନ୍ତା ତାହେଲେ ଆଜି ପର୍ଯ୍ୟନ୍ତ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରଟି ଏଭଳି ଅବହେଳିତ ଅବସ୍ଥାରେ ନଥାନ୍ତା ବର୍ତ୍ତମାନ ନିଆଳି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରକୁ ଯାଆନ୍ତୁ ସେଠାରେ କମ୍ପାଉଣ୍ଡର ଚିକିତ୍ସା କରୁଛନ୍ତି ଏବଂ ଆୟୁଷ ଡାକ୍ତର ଯିଏ ଅଛନ୍ତି ତାଙ୍କୁ ଦାୟିତ୍ୱ ଦିଆଯାଇଛି ନିଆଳିର ବିକାଶ ଦିଗରେ ଆଉ ଏକ ଅବହେଳାର ଜ୍ୱଳନ୍ତ ନମୁନା ନିଆଳି ହାଟ ଏଠାରେ ସମସ୍ତ ବ୍ୟବସାୟୀଙ୍କ ପାଇଁ ସ୍ଥାୟୀ ବ୍ୟବସାୟ ଘର ତିଆରି ହୋଇପାରୁନଥିବା ବେଳେ ଅବ୍ୟବସ୍ଥା ସୀମା ଟପିଛି ନିଆଳି ଅଞ୍ଚଳରେ ବହୁଳ ଭାବେ ପାନ ଓ ପନିପରିବା ଚାଷ ହେଉଥିବା ବେଳେ ନା ଚାଷୀଙ୍କ ପାଇଁ ଶୀତଳ ଭଣ୍ଡାର ବ୍ୟବସ୍ଥା ଅଛି ନା ପାନ ବିକ୍ରିବଟା ପାଇଁ ସ୍ୱତନ୍ତ୍ର ସୁବିଧା ସରକାରୀ ଉଦାସୀନତା ପ୍ରୋତ୍ସାହନର ଅଭାବ ପ୍ରାକୃତିକ ଦୁର୍ବିପାକରେ କ୍ଷତିଗ୍ରସ୍ତ ପାନ ଚାଷୀଙ୍କୁ କ୍ଷତିପୂରଣ ନ ମିଳିବା ଯୋଗୁଁ ସେମାନେ ଏବେ ନିଜର ବୃତ୍ତି ହରାଇବା ଉପରେ ଚାଷୀଙ୍କ ବିଲକୁ ପାଣି ମିଳୁନି ଗ୍ରୀଷ୍ମ ଋତୁରେ ପାଣିର ଅଭାବ ଯୋଗୁଁ ଚାଷ ପାଇଁ ଘୋର ସମସ୍ୟାର ସମ୍ମୁଖୀନ ହେଉଛନ୍ତି ଚାଷୀ ଜଳସେଚନର ଅଭାବ ଯୋଗୁଁ ଏବେ ଦୋଫସଲି କରିବାକୁ ଚାଷୀ ଡରିଲେଣି ଛେନା ପାଇଁ ପ୍ରସିଦ୍ଧ ନିଆଳିରେ ଦୁଗ୍ଧ ପ୍ରକ୍ରିୟାକରଣ କେନ୍ଦ୍ର ବି ସ୍ୱପ୍ନ ହୋଇ ରହିଛି ତେଣୁ ଦୁଗ୍ଧ ଚାଷୀମାନେ ବି ଏବେ ସଙ୍କଟ ଘେରରେ ବର୍ତ୍ତମାନ 5 ବର୍ଷ ହେଲାଣି ଫନି ବାତ୍ୟା ଆଉ କୋଭିଡ଼ ସମୟ ପରଠୁ ପାନ ଚାଷୀ ହତାଶ ସବୁ ଯେତିକି ଉତ୍ପାଦନ ହେଉଛି ତାଠୁ ରୋଜଗାର ତା'ର ଡବଲ ଖର୍ଚ୍ଚ ହେଉଛି ଚାଷୀ କୌଣସି ସଂସ୍ଥାକୁ ବଞ୍ଚିକି ରଖିବା ପାଇଁ ମାନେ ସେ ପରିସ୍ଥିତିରେ ଆଉ ନାହାନ୍ତି ନିଆଳିର ମୁଖ୍ୟତଃ ହେଲା ଧାନ ଆଉ ପାନ ଏବଂ ଦୁଗ୍ଧ ଏ 3ଟା ଜିନିଷ ହେଉଛି ମେନ୍ ଉତ୍ପାଦନ ଜିନିଷ କିନ୍ତୁ ଏଠି କୌଣସି ଜିନିଷ ତା'ର ପ୍ରଭାବ କିଛି କେହି ଲୋକ ହଉ ରାଜନେତା ହଉ କୌଣସି ଆର କିଏ ମାନେ ପରିବୃଦ୍ଧି କରିବାକୁ କିଏ ଚାହାନ୍ତି ପାନ ଧ୍ୱଂସ ହେଇଗଲା ବୁଡ଼ିଗଲା ସବୁ ହେଲା ଧାନ ବୁଡ଼ିଗଲା କ୍ଷତି ହେଲା ସେ ବାବଦରେ କିଛି ନାହିଁ ନରୁ ବର୍ତ୍ତମାନ କଣ୍ଟିନ୍ୟୁ ସେ ବିଧାନସଭା ଯାଇ ହେଇଛି ଦିନେ ବି ତା'ର କିଛି ସ୍ୱର ଉତ୍ତୋଳନ ନାହିଁ ଛେନା କ୍ଷୀରର ମୂଲ୍ୟ ଯାହା ବୃଦ୍ଧି ରହିଛି ଆମେ 40 ଟଙ୍କା ଲେଖାରେ କ୍ଷୀର କିଣୁଛୁ ସେଇ ହିସାବରେ ଛେନାର ମୂଲ୍ୟ ଆମେ ପାଉନୁ ତେଣୁ ଆମ ସୀମିତ ଲାଭରେ ବ୍ୟବହାର କରୁଛୁ ଆଠାରୁ ଟିକେ ଉଞ୍ଚ ରେଟ୍ ଅଧିକ ରେଟ୍ ହେଲେ ଆମେ ଟିକେ ଉପକୃତ ହୁଅନ୍ତୁ ନିଆଳି ବଜାରଠାରୁ ଆରମ୍ଭ କରି ଗ୍ରାମାଞ୍ଚଳ ପର୍ଯ୍ୟନ୍ତ ବିପର୍ଯ୍ୟସ୍ତ ଓ ଶୋଚନୀୟ ହୋଇପଡ଼ିଛି ରାସ୍ତାଘାଟ ଅସରାଏ ବର୍ଷା ପରେ ଏ ହେଉଛି ନିଆଳି ମୁଖ୍ୟ ବଜାର ଦେଇ ଯାଇଥିବା ରାସ୍ତାର ଦୃଶ୍ୟ ସେହିପରି ଅନେକ ଗାଁ ରହିଛି ଯେଉଁଠି ନା ରାସ୍ତାର ମରାମତି ହେଉଛି ନା ନୂଆ ତିଆରି ହେଉଛି ଶେଷରେ ଯାତାୟତ କରିବାରେ ଅସୁବିଧା ହେଉଥିବା ବେଳେ ଅନେକ ସମୟରେ ସଡ଼କ ଦୁର୍ଘଟଣା ଘଟୁଥିବା ଦେଖିବାକୁ ମିଳୁଛି ବର୍ତ୍ତମାନ ରାସ୍ତା ଅବସ୍ଥା ଆପଣ ଗାଁ ଗହଳିକି ଯିବେ ରାସ୍ତା ଅବସ୍ଥା ଭଲ ନାହିଁ ଏଠିକି ବହୁ ଅର୍ଥ ଆସିଥିଲେ ମଧ୍ୟ ଅନେକାଂଶରେ ବାଟମାରଣା ହେଇଛି ଏଥିରେ ସନ୍ଦେହ ନାହିଁ ଏଠି ଯାହା ଆବଶ୍ୟକ ଅଛି ଅଞ୍ଚଳବାସୀଙ୍କ ପାଇଁ ତାହା ସମ୍ପୂର୍ଣ୍ଣ ରୂପେ ହୋଇପାରୁନି ନିଆଳି ବଜାର ହେଉଛି ଏହି ନିର୍ବାଚନ ମଣ୍ଡଳୀର ମୁଖ୍ୟ ସ୍ଥାନ ଏଇଠୁ ପ୍ରତିଦିନ ହଜାର ହଜାର ସଂଖ୍ୟାରେ ଲୋକେ କଟକ ଭୁବନେଶ୍ୱର ପୁରୀ ଯାଆନ୍ତି ଏହାସହ ପ୍ରତିଦିନ ସ୍କୁଲ କଲେଜ ଛାତ୍ରଛାତ୍ରୀମାନେ ଏଉଠୁ ଯିବା ଆସିବା କରନ୍ତି ହେଲେ ଏଠି ସ୍ଥାୟୀ ବସ୍ଷ୍ଟାଣ୍ଡ କି ବସ୍ ଷ୍ଟପେଜର ବ୍ୟବସ୍ଥା ନାହିଁ ଯାହାଫଳରେ ବସ୍ ପାଇଁ ଏଠି ଘଣ୍ଟା ଘଣ୍ଟା ଧରି ଅପେକ୍ଷା କରୁଥିବା ଯାତ୍ରୀମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆମେ ଦୀର୍ଘ ଦିନ ହେଲାଣି ଦାବି କରିଆସୁ ଗୋଟେ ବସ୍ଷ୍ଟାଣ୍ଡ ପାଇଁ ନିଆଳି ବସ୍ଷ୍ଟାଣ୍ଡରେ ଯାତ୍ରୀମାନେ କେମିତି ବସିଛନ୍ତି ଆଜ୍ଞା ଦେଖନ୍ତୁ ବାରଣ୍ଡାରେ ବସିଛନ୍ତି ଖରାରେ କେମିତି ନେଇକି ବସିଛନ୍ତି ଦୋକାନ ଖୋଲିଲାବେଳକୁ ଦୋକାନ ତ ବିଦାୟ କରିଦିଅନ୍ତି ଯାତ୍ରୀ ବିଶ୍ରାମଗାର ନାହିଁ ଶୌଚାଳୟଟେ ନାହିଁ ମୁଖ୍ୟତଃ ନଦୀକୁଳିଆ ଅଞ୍ଚଳ ହୋଇଥିବାରୁ ନିଆଳି ବନ୍ୟା ପ୍ଲାବିତ ଅଞ୍ଚଳ ଭାବେ ଜଣାଶୁଣା ବନ୍ୟାରେ ଏଠି ପ୍ରତିବର୍ଷ ଚାଷୀ କ୍ଷତି ସହନ୍ତି ଲୋକଙ୍କ ଘରଦ୍ୱାର ଉପରେ ହେଲେ ବିଧାୟକ ପ୍ରମୋଦ ମଲ୍ଲିକ ତିନିଥର ଏଠାରୁ ଜିତିବା ସତ୍ତ୍ୱେ ମଧ୍ୟ ବନ୍ୟା ସମସ୍ୟାର ସ୍ଥାୟୀ ସମାଧାନ କରିବା ଦିଗରେ ଏଯାଏ ଫେଲ୍ ମାରିଛନ୍ତି ସେହିପରି ଏହି ନିର୍ବାଚନ ମଣ୍ଡଳୀରେ ସରକାରୀ ସ୍କୁଲ ରହିଛି କିଛି ସ୍କୁଲରେ ରଙ୍ଗମରା ରୂପାନ୍ତରଣ ତ ହୋଇଛି ହେଲେ ପ୍ରାୟ ସବୁ ସ୍କୁଲରେ ଶିକ୍ଷକ ଅଭାବ ଶିକ୍ଷାଦାନ କରିବାକୁ ଲୋକ ନଥିବା ବେଳେ ରଙ୍ଗବୋଳା ସ୍କୁଲରେ କେମିତି ଛାତ୍ରଛାତ୍ରୀଙ୍କ ଭବିଷ୍ୟତ ଗଢ଼ା ଚାଲିଥିବ ଅନୁମାନ କରନ୍ତୁ ଏଠାରେ ଥିବା ହଜାର ହଜାର ବର୍ଷ ତଳର ଐତିହ୍ୟ କୀର୍ତ୍ତିରାଜି ମଧ୍ୟ ଅସୁରକ୍ଷିତ ଅବସ୍ଥାରେ ପଡ଼ି ରହିଛି ଇଏ ଅଞ୍ଚଳର ହେଉଛି ଦେବାଦେବୀ ପୀଠ ବିଶେଷ କରି ସୁବର୍ଣ୍ଣେଶ୍ୱର ମନ୍ଦିର ଏଠି ଅଛନ୍ତି ସୁବର୍ଣ୍ଣେଶ୍ୱର ହେଉଛନ୍ତି 1200 ଶତାବ୍ଦୀର 1230 ଖ୍ରୀଷ୍ଟାବ୍ଦରେ ସେ ହେଇଛି ସେ 26 ହେଉଛି 30 ସମସାମୟିକ ଭାବରେ ତେଣୁ ଏ ଅଞ୍ଚଳର ବିକାଶ ଆହୁରି ହେବ ନିର୍ବାଚନ ମଣ୍ଡଳୀରେ ସ୍ଥିତି ସାଙ୍ଘାତିକ ହୋଇପଡ଼ିଥିବା ବେଳେ ବିଧାୟକ ପ୍ରମୋଦ ମଲ୍ଲିକଙ୍କର ଅନେକ ସମୟରେ ଦେଖା ମିଳୁନି
ନିଆଳିରୁ କ୍ୟାମେରା ପର୍ସନ ଅଞ୍ଜନ ମଲ୍ଲିକଙ୍କ ସହ ଶାନ୍ତନୁ ମିତ୍ର ଓ ଇମ୍ରାନ ଖାଁଙ୍କ ରିପୋର୍ଟ ଅଗସ୍ ନ୍ୟୁଜ୍। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।